আজি ওড়িশাৰে নূত চৰকাৰ শপতপাঠ গ্ৰহণ কলা প্ৰথম মন্ত্ৰীপৰিষদ বৈঠক এৰৱৰ্তী পৰ্যায়ৰে কাবিনেট বৈঠক অনুষ্ঠিত আমাৰ এই লোকসভা ভৱনৰে হৈ যায় আজি বিশেষ কৰি কাবিনেট বৈঠকৰে ଯେଉଁ କିଛି ପ୍ରସ୍ତାବ ନିଆଯାଇଛି ତା ଉପରେ ମୁଁ ସଂକ୍ଷିପ୍ତରେ କିଛି କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି ଯେହେତୁ ଗତ ନିର୍ବାଚନ ସମୟରେ ଓଡ଼ିଶାର ସାଢ଼େ ଚାରି କୋଟି ଲୋକଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇ এর কিছু সমস্যা আছে বিকাশমূলক পদক্ষেপ কথা আছে এবং ওয়া অসিতা উপরে সঙ্কটর কথা অ তাকে গুরুত্ব দিয়ে আজ নূতন ভাবে সরকার দায়িত্ব নেলাপরে যে ক্যাবিনেট বৈঠক হেলা সে বিশেষ করি চারিটি প্রস্তাব এর যাই প্রথম প্রস্তাবটি হল মহা প্রভু জগন্নাথকর যে শ্রীমন্দি এবং সেটি বিভিন্ন সময় বিভিন্ন কথা এবং বিভিন্ন সমস্যা আসি থাকে তার সমাধান কিভাবে ভাবে সে সরকার নীতিগত ভাবে নিষ্পতি থাকে বিশেষ করি সারা বিশ্বরু ଏବଂ ଭାରତବର୍ଷରୁ ବିଭିନ୍ନ ସମୟରେ ଯେଉଁ ଭକ୍ତମାନେ ଆସିଥାନ୍ତି ସମୟକ୍ରମେ ଯେଭଳି ଭାବରେ ପ୍ରବଳ ଭିଡ଼ ହେଉଛି ଏବଂ ବିଭିନ୍ନ ପରିସ୍ଥିତି ଭିତରେ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଚାରୋଟି ଦ୍ୱାର ଅଛି ଏ ଚାରୋଟି ଦ୍ୱାର ଉପରେ ଗତ କିଛି ବର୍ଷ ହେଲା ତାକୁ ଚାରୋଟି ଦ୍ୱାରକୁ ପ୍ରବେଶ କରିବା ପାଇଁ ସେ ଦ୍ୱାର ଦେଇକି ଯିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ ସେଥିରେ ପ୍ରତିବନ୍ଧକ ବା ସେଥିରେ ବନ୍ଦ କରିଦିଆଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଏଥିରେ ଯେତେବେଳେ ନିର୍ବାଚନରେ ସଂକଳ୍ପ ପତ୍ରରେ ଏହାକୁ ସ୍ଥାନ ଦେଇଥିଲା ସରକାର ଆସିଲା ମାତ୍ରେ ଚାରି ଦ୍ୱାର ଖୋଲିବା ପାଇଁ ଏବଂ ସରକାର ଆସିଲା ପରେ ଯେହେତୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସାଢ଼େ ଚାରି କୋଟି ଲୋକଙ୍କର ଭାବାବିକ କଥା ଏଥିରେ ଅଛି ଆଜିର ଏ କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି ଆସନ୍ତାକାଲି ତେର ତାରିଖ ସକାଳରେ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ ସେ ସମୟରେ ରାଜ୍ୟ ସରକାରର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ପୁରୀକୁ ଗସ୍ତ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତାକାଲି ସକାଳେ ମଙ୍ଗଳା ଆଳତୀ ସମୟରେ ସରକାରଙ୍କର ଉପସ୍ଥିତିରେ ଚାରି ଦ୍ୱାର ଖୋଲାଯିବ ଏବଂ ଲୋକଙ୍କର ଯେଉଁ ଭାବାବେଗ ଥିଲା ତାକୁ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମକୁ ଆସନ୍ତାକାଲି ହିଁ ଆରମ୍ଭ କରାଯିବ ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ବିଶେଷ କରିକି ଏଇ ଯେଉଁ ଚାରି ଦ୍ୱାର ଭିତରୁ ଯେଉଁ ତିନି ଦ୍ୱାର ବନ୍ଦ ଅଛି এবং সে অনেক সময় প্রশ্ন আসলা এবং ভক্ত আগবান ভিতরে গোটে ব্যবধান সৃষ্টি করা যা এবং এ ব্যবধান কু বন্দর এবং কিভাবে ভাবে ভক্ত মানে মহাপ্রভুক দর্শন করে পে বাহারি পেয়ে আধার করি ইয়ে নিপতি নিয়ে যাই দ্বিতীয় কথা হচ্ছে ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମନ୍ଦିରର ସଂରକ୍ଷଣ ରକ୍ଷଣାବେକ୍ଷଣ ଏବଂ ବିକାଶ ଏବଂ ପରିଚାଳନା ଏବଂ ତା ସହିତ ମଧ୍ୟ ବିଭିନ୍ନ ସମୟରେ ତୀର୍ଥଯାତ୍ରୀମାନଙ୍କ ପାଇଁ ସୃଷ୍ଟି ହେଉଥିବା ବିଭିନ୍ନ ସମୟରେ ସମସ୍ୟା ୟାକୁ ଆଧାର କରି ଏବଂ ବିଶେଷ କରିକି ଶ୍ରୀମନ୍ଦିରର ସୌଦର୍ଯ୍ୟକରଣ ତାହାର ଉନ୍ନତିକରଣ ଏ କଥାକୁ ଆଧାର କରିକିରି ବହୁ ସମୟରେ ଯଦି କିଛି ସମସ୍ୟା ତିଆରି ହେଲା ତାକୁ ସମାଧାନ କରିବା ପାଇଁ ତତ୍କାଳୀନ ଭାବରେ ସରକାରଙ୍କର ସେଭଳି ଫଣ୍ଡର ତିଆରି ହୋଇନଥିଲା ଆଉ ତାହାର ଆବଶ୍ୟକତା ଆଜି ଅନୁଭବ ହେଉଛି ସେଥିପାଇଁ ନୂତନ ସରକାର ଆସିଲା ପରେ ଆଜିର ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା এক কৰ্পৰেছ ফণ্ড বা পাণ্ঠি গঠন কৰিব কোটি টকা ইয়ে বজেট্ৰে ৰখা যোন পাৰ্থিতি আছিলে তাৰ মুকাবিলা কৰিব সংৰক্ষণ কৰিবণ্ড গঠন কৰাৰ পাঁচশ কোটি টকা সেই ব্যৱস্থা কৰা খুব শীঘ্ৰ লাগু কৰা